ଦେହର ବିଭିନ୍ନ ଜାଗାରେ ଆଜ୍ଞା ଅସ୍ୱାଭାବିକ ଭାବରେ ଫୁଲା ଦେଖାଦେଉଛି, ଯାହାକୁ ଆମେ ଫାଇଲେରିଆ ବୋଲି କୁହେ ଆଜ୍ଞା। ଲୋକୈକ ମତରେ ଆଜ୍ଞା, ଲୋକୈକ ଭାଷାରେ ଏକୁ ଗୋଦର ବୋଲି କୁହାଯାଏ। ଆୟୁର୍ବେଦିକ ମତରେ ଗୋଟିଏ ତୁଟୁକା କହୁଛି ଆଜ୍ଞା। ସେ ତୁଟୁକାଟି ହେଲା, ସଜନା ଛେଲିକୁ ଆପଣମାନେ ଶ୍ୱେତ ସୋରିଷ ସାଙ୍ଗରେ ବାଟି ଗୋମୂତ୍ର ମିଶାଇ ସେ ଗୋଦର ଉପରେ ଲେପ ଦେଲେ ଗୋଦର ସମ୍ପୂର୍ଣ୍ଣ ଆରୋଗ୍ୟ ହୁଏ ଆଜ୍ଞା। ଏକୁ ଯଦି ଆପଣ କରିବାରେ ଅସୁବିଧା ସୃଷ୍ଟି ହୁଏ, ଆପଣ ବିନା ମୂଲ୍ୟରେ ମଧ୍ୟ ପୋକଶୁଙ୍ଗା ପତ୍ର, କପା ପତ୍ର ଏବଂ ଅଁଳା ସମାନ ପରିମାଣରେ ନେଇ ଲୁଣ ମିଶାଇ ବାଟି ଗୋଦରରେ ବାରମ୍ବାର ପ୍ରଲେପ କରନ୍ତୁ। ନିଶ୍ଚିତ ଆଜ୍ଞା ଆପଣ ଉପକାର ପାଇବେ। ପ୍ରଥମ ଦିନରୁ ଆପଣ ଏହାର ଉପକାର ମଧ୍ୟ ଜାଣିପାରିବେ।